ଖାଲି କହିବ ପଢ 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 ଆଉ କିଛି ନାହିଁ, ଦୁନିଆର କିଛି ନାହିଁ, ଖାଲି ପଢ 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 ଚେତନା ଆସିବୁ କହିବ ପଢୁଥିଲା ରେ ପଢୁଥିଲା ରେ ପଢୁଥିଲା କୁହ ମୁଣ୍ଡ କରି ପଢୁଥିଲି କିଛି ତାର
ଦେଇଦେବି କିଛି ନାହିଁ, ବାପା ମୋବାଇଲ ଅଛି, ରିଚାର୍ଜ ଫୋନ ପଇସା ଫୁଲ ଅଛି, କଣ କରିବି? ମତେ ପଚାରିଲା ମଣିଷ ପାଟିରେ କେତେଟା ଦାନ୍ତ ଅଛି, ମୁଁ ଲେଖିଦେଲି 32ଟା, ଗୋଟା ଦାନ୍ତ ପିଛା ଟଙ୍କା ଲେଖା 32 ଟଙ୍କା ଘଟିଗଲା। ହଁ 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 ହ